କେମିତି ହେବ କୋଭିଡ୍ ଔଷଧ 2D0 ପ୍ରୟୋଗ, କେଉଁମାନେ କରିପାରିବେ ଏହି ଔଷଧ ସେବନ, କେଉଁମାନଙ୍କ କ୍ଷେତ୍ରରେ ରହିଛି ବାରଣ, ଔଷଧର ସେବନ ବିଧି ଜାରି କଲା DRDO। ଖୁବ୍ ଶୀଘ୍ର କୋଭିଡ୍ ସଂକ୍ରମିତଙ୍କ ପାଖରେ ପହଞ୍ଚିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଔଷଧ 2DG। ଏହା ପୂର୍ବରୁ ମଙ୍ଗଳବାର ଦିନ ଔଷଧର ସେବନ ବିଧି ବାବଦରେ ନିର୍ଦ୍ଦେଶନାମା ଜାରି କରିଛି ଏହାକୁ ବିକଶିତ କରିଥିବା ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ବା DRDO। DRDOର ଗବେଷଣା ପ୍ରତିଷ୍ଠାନ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର୍ ମେଡିସିନ୍ ଆଣ୍ଡ ଆଲାଏଡ୍ ସାଇନ୍ସ ବା ଇନ୍ ମାସରେ 2DGକୁ ବିକଶିତ କରାଯାଇଛି। ଏହାର ବ୍ୟବସାୟିକ ଉତ୍ପାଦନ କରିବାର ଦାୟିତ୍ୱ ନେଇଛି ହାଇଦ୍ରାବାଦ ଭିତ୍ତିକ ଫାର୍ମା କମ୍ପାନୀ ଡକ୍ଟର ରେଡିଜ୍ ଲ୍ୟାବ୍। DRDO କହିଛି ଏହାକୁ କେବଳ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ପ୍ରୟୋଗ କରାଯାଇପାରିବ। ହସ୍ପିଟାଲରେ ଥିବା ରୋଗୀଙ୍କ କ୍ଷେତ୍ରରେ କେବଳ ଜରୁରୀକାଳୀନ ଭାବରେ ଅନ୍ୟ ଔଷଧ ଚିକିତ୍ସା ସହିତ 2DGକୁ ବ୍ୟବହାର କରାଯିବ। ତେବେ ଚିକିତ୍ସା କରୁଥିବା ଡାକ୍ତରମାନେ ଯଥାଶୀଘ୍ର ଏହାକୁ ଜଣେ ମଧ୍ୟମରୁ ଗୁରୁତର କୋଭିଡ୍ ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ କରିପାରିବେ। କେବଳ 10 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଅନିୟନ୍ତ୍ରିତ ମଧୁମେହ ରୋଗୀ, ଗୁରୁତର ହୃଦରୋଗୀ, ଗୁରୁତର ଶ୍ୱାସପ୍ରଶ୍ୱାସ ସମସ୍ୟା ଭୋଗୁଥିବା ରୋଗୀ, ଯକୃତ ଏବଂ ବୃକକ୍ ସମ୍ବନ୍ଧୀୟ ସମସ୍ୟା ଥିବା ରୋଗୀଙ୍କଠାରେ 2DGର ପ୍ରଭାବକୁ ନେଇ ପରୀକ୍ଷା ହୋଇନଥିବାରୁ କୋଭିଡ୍ ସଂକ୍ରମିତ ଏପରି ରୋଗୀଙ୍କ କ୍ଷେତ୍ରରେ ସତର୍କତାର ସହ ପ୍ରୟୋଗ ପାଇଁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା ଏବଂ ଶିଶୁକୁ ସ୍ତନ୍ୟପାନ କରାଉଥିବା ମହିଳା ଏବଂ 18 ବର୍ଷରୁ କମ୍ ବୟସଙ୍କ କ୍ଷେତ୍ରରେ 2DGର ସେବନକୁ ବାରଣ କରାଯାଇଛି। କୌଣସି କୋଭିଡ୍ ସଂକ୍ରମିତ 2DG ଆବଶ୍ୟକ କରୁଥିଲେ ସେମାନେ ବା ସେମାନଙ୍କ ପରିବାର ଚିକିତ୍ସା ଯୋଗାଉଥିବା ହସ୍ପିଟାଲ ମାଧ୍ୟମରେ ଏହାର ପ୍ରସ୍ତୁତକର୍ତ୍ତା କମ୍ପାନୀ ଡକ୍ଟର ରେଡିଜ୍ ଲ୍ୟାବ୍ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି DRDO। କୋଭିଡ୍ ସଂକ୍ରମିତଙ୍କ ପାଇଁ 2DG ଅତ୍ୟନ୍ତ ଫଳପ୍ରଦ ହେବ ବୋଲି ଆଶା ରଖାଯାଉଛି। କିଛି ଦିନ ତଳେ ଏହାର ମୂଲ୍ୟ ଘୋଷଣା କରିଥିଲା ଡକ୍ଟର ରେଡିଜ୍ ଲ୍ୟାବ୍। ପ୍ରତି ପ୍ୟାକେଟ୍ ପିଛା ମୂଲ୍ୟ 990 ଟଙ୍କା ରଖାଯିବାକୁ ଘୋଷଣା କରାଯାଇଥିବା ବେଳେ ସରକାରୀ ହସ୍ପିଟାଲକୁ ରିହାତି ମୂଲ୍ୟରେ ଯୋଗାଇ ଦେବାକୁ ଘୋଷଣା କରାଯାଇଛି, ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଉପଲବ୍ଧ ହେବ, ଯାହାକୁ ନେଇ ଏବେ ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।